ସରକାରୀ ଯୋଜନା କେତେ ସଫଳ ତାହାର ଜ୍ୱଳନ୍ତ ଉଦାହରଣ ଢେଙ୍କାନାଳ ଜିଲ୍ଲା ଗଅନ୍ଧିଆ ବ୍ଲକର ଜଣେ ବିଧବା ମହିଳା ନିଜର ଭତ୍ତା ଟଙ୍କା ପାଇଁ ଆଜି ତାଙ୍କୁ ଦୋଛକିରେ ରହିବାକୁ ବାଧ୍ୟ କରାଯାଇଛି। ଉକ୍ତ ବ୍ଲକ ଅନ୍ତର୍ଗତ ସନ୍ଥପୁର ଗ୍ରାମ ପଞ୍ଚାୟତ ଅଧୀନ ଡାଳସିଂ ମାର୍ଥପୁର ଗ୍ରାମର ବିଧବା ମହିଳା ଗୋଲିଆ ବାରିକ ବୟସ 70 ବର୍ଷ। 3 ମାସ ହେବ ସେ ତାଙ୍କର ମାସିକ ଭତ୍ତା ଟଙ୍କା ପାଇନଥିବାର ଜଣାଯାଏ। ଉକ୍ତ ଭତ୍ତା ଟଙ୍କା ପାଇବା ନିମନ୍ତେ ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ଗଅନ୍ଧିଆ ୟୁକୋ ବ୍ୟାଙ୍କ ଶାଖା ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି, କିନ୍ତୁ ଭତ୍ତା ଟଙ୍କା ମିଳୁନାହିଁ। ପଞ୍ଚାୟତକୁ ଗଲେ ସାର୍ ଉତ୍ତର ମିଳୁଛି, ଆମେ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେଇଛୁ, କିନ୍ତୁ ବ୍ୟାଙ୍କକୁ ଆସି ବୁଝିବା ବେଳକୁ ତୁମର ଭତ୍ତା ଟଙ୍କା ଆମ ପାଖକୁ ଆସିନାହିଁ ବୋଲି ସେମାନେ ଉତ୍ତର ଦିଅନ୍ତି। ଉକ୍ତ ବୃଦ୍ଧ ମହିଳା ଭତ୍ତା ପାଇଁ ଏପରି ଭାବରେ ପ୍ରତିଦିନ ଏଠାକୁ ସେଠାକୁ ଧାଇଁ ଧାଇଁ ନିରାଶ ହେବା ସହିତ ନିଜର ଦୁଃଖ ପ୍ରକାଶ କରିଛନ୍ତି। ନାଁଟା କ'ଣ? ଗୋଲିଆ ବାରିକ। କୁଆଡ଼େ ଆସିଛନ୍ତି? ଭତ୍ତା ପାଇଁ। ବ୍ୟାଙ୍କକୁ ଆସିଛନ୍ତି? କ'ଣ ହେଇଛି? 3 ମାସ ହେଲା ପାଇନି। କ'ଣ କହିଲେ? କହିଲେ ଯାଇଛି କୁଆଡ଼େ ଖାତାକୁ, ଆଉ କାହା ଖାତାକୁ ଯାଇଛି? କାହା ଖାତାକୁ? କାହା ଖାତାକୁ ବୋଲି ମୁଁ କିଛି ଜାଣିନି। ପୁଣି ତମ ଖାତାକୁ ଆସିଲାଣି ପଇସା? କୋଉଠି ଆସିଛନ୍ତି? ତମ ଘର କୋଉଠି? ଏତେ ବାଟ କେମିତି ଆସିଛନ୍ତି? ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ।